ये ହେଲା ଆମର ବିଦ୍ୟା ରଜନୀ। କାଲି ପଳେଇ ଯିବି। ଡିସାଇଡ଼୍ ହେଇଥିଲା କିଛି ଅଲଗା, ଆମର ଲାଗିଯାଇଥିଲା ଆମକୁ ଜଗାର ଡୋରି। ଆଉ ଖରାବେଳେ ଆମେ ବାହାରି ଯାଇଥିଲୁ ପୁରୀ। ଓଡ଼ିଶାରେ ମୋର ଦିନ ଷ୍ଟାର୍ଟ ହେଇଥିଲା ଯେଉଁଠି, ଆଜି ଏଣ୍ଡ ବି ହେଉଛି ସେଇଠି। ଆଇ ମିନ୍ କଟକରୁ ସେଦିନ ଦିନ ଷ୍ଟାର୍ଟ ହେଇଥିଲା, ଆଉ ଆଜି ସନ୍ଧ୍ୟା କଟକରେ ହିଁ ହେଲା। ଚାଲିଥିଲା ଆମ ଗାଡ଼ି, ପହଞ୍ଚିବାକୁ ଆମକୁ ପୁରୀରେ ତାଡ଼ାତାଡ଼ି। ଅନଉ ଅନଉ ହେଇଗଲା ଅନ୍ଧାର। ରାସ୍ତାରେ ଖାଇଥିଲୁ ରସଗୋଲା ପାହାଳ। 2 ଘଣ୍ଟା ପରେ ଗାଡ଼ି ରହିଲା, କାହିଁକିନା ବାଟରେ ବାଟ ମଙ୍ଗଳା ଆସିଲା। ଦର୍ଶନ କଲୁ ସେଠି ସନ୍ଧ୍ୟା ଆଳତି। ପୁରୀ ଆସିଯାଇଥିଲା ବୋଲି ବଢ଼ି ଯାଇଥିଲା ଆମ ହୃଦୟର ଗତି। ଭଲରେ ମାଆଙ୍କ ଦର୍ଶନ କରି ବାହାରି ଯାଇଥିଲା ଆମେ ପୁଣି